ପ୍ରଫେସର ବ୍ରଜବନ୍ଧୁ ପଣ୍ଡା, ପ୍ରାକ୍ତନ ଅଧ୍ୟକ୍ଷ, ସରକାରୀ ମହାବିଦ୍ୟାଳୟ। ଗୋଟେ କଥାରେ ରହିଛି, ସ୍କନ୍ଧନ ବାଧତେ ରାଜନ ତବ ବାଧତି ବାଧତେ। ଏଥିରେ ରହିଲା, ରାଜା କହୁଛନ୍ତି ବାହକକୁ। ରାଜା ତ ପଚାରିଲେ, ବାହକ, ତମ କାନ୍ଧ କାଟୁଛି କି? ବାହକ କହୁଛି, ନା, ମୋ କାନ୍ଧ କାଟୁନି, ଆପଣଙ୍କର ଯୋଉ ଭାଷା ରହୁଛି, ଭାଷା ତ୍ରୁଟି ରହୁଛି, ସେ ଭାଷା ତ୍ରୁଟି ମୋତେ ବେଶୀ ବାଧୁଛି। ଆଜିକାଲି ଆମକୁ ଦେଖିବାକୁ ଯାଉଛି, ସମାଜରେ ଯୋଉ ଶିକ୍ଷକ ହେଉଛନ୍ତି ସମାଜର ମେରୁଦଣ୍ଡ, ଯୋଉ ଶିକ୍ଷକଙ୍କ ଯୋଗୁଁ ଭବିଷ୍ୟତର ପିଢ଼ି ଗଢ଼ା ହେଉଛନ୍ତି, ଯୋଉ ଶିକ୍ଷକ ଭବିଷ୍ୟତ ପିଢ଼ି ଗଢ଼ୁଛନ୍ତି, ସେଇ ଶିକ୍ଷକ ସମାଜ ଆଜି ବହୁତ ଅବହେଳିତ। ସେମାନଙ୍କୁ ଆଜି ବଡ଼ ଦାଣ୍ଡରେ ଆନ୍ଦୋଳନ କରିବାକୁ ପଡ଼ୁଛି। ମାସ ମାସ ଧରି ଦରମା ପାଉନାହାନ୍ତି। ସରକାର ପାଖରେ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ମଧ୍ୟ କେହି, ବର୍ଷ ବର୍ଷ କେତେ ସରକାର ଗଲେଣି, କିନ୍ତୁ କୌଣସି ସରକାର ତାଙ୍କ ଦୁଃଖ ବୁଝୁନାହାନ୍ତି। ତେଣୁ ଶିକ୍ଷକ ସମାଜକୁ ଯେତେ ଦିନ ପର୍ଯ୍ୟନ୍ତ ଉପଯୁକ୍ତ ମର୍ଯ୍ୟାଦା ଦିଆଯାଇନି, ସେ ପର୍ଯ୍ୟନ୍ତ ଆମ ସମାଜ କଦାପି ବଡ଼ ହୋଇପାରିବ ନାହିଁ। ଗୋଟେ ଦେଶ ଅଛି ୟୁରୋପରେ, ଫିନଲ୍ୟାଣ୍ଡ। ସେ ଫିନଲ୍ୟାଣ୍ଡରେ ଶିକ୍ଷକମାନଙ୍କ ଦରମା ସବୁଠାରୁ ଅଧିକା ଏବଂ ଶିକ୍ଷକମାନଙ୍କୁ ଅନ୍ୟ ଯେତେ ବଡ଼ ଅଫିସର ହୁଅନ୍ତୁ ନା କାହିଁକି, ତାଙ୍କ ଉପରେ ହେଉଛନ୍ତି ଶିକ୍ଷକ। ତାଙ୍କ ସରକାର ତାଙ୍କୁ ସେଇଭଳିଆ ପୋଜିସନ୍ ଦେଇଛନ୍ତି। ଏଇଭଳିଆ ପୋଜିସନ୍ ଯେତେବେଳେ ଶିକ୍ଷକ ସମାଜ ପାଇବ, ଯାହାକି ହିଟଲର ମଧ୍ୟ ଅତୀତରେ ଦେଇଥିଲେ, ତାହେଲେ ଯାଇକି ଶିକ୍ଷକ ସମାଜର ମଙ୍ଗଳ ହେବ, ଆମ ସମାଜର ମଙ୍ଗଳ ହେବ, ଦେଶର ମଙ୍ଗଳ ହେବ।